ଆଜି ଗୋଟେ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ରେ କି ଆପଣମାନେ ଯାହାକୁ ବି ଫୋନ୍ ଦେଉଛନ୍ତି ସିଏ କ'ଣ କରୁଛି କ'ଣ ନ କରୁଛି ସବୁକିଛି ଆପଣ ଜାଣିପାରିବେ। ଆପଣ ଯଦି ଫୋନ୍ ରଖି ଯାଇଛନ୍ତି, କିଏ ବି ବାରମ୍ବାର ପାସୱାର୍ଡ଼ ଖୋଲିବାକୁ ଚେଷ୍ଟା କରୁଛି, ସେଇଟା ବି ଆପଣ ଜାଣିପାରିବେ। ଆଉ ଆପ୍ଲିକେସନ୍ଟିକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍କୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ ଅଲ୍ରେ ମାରିଦିଅନ୍ତୁ, ଯାହାଫଳରେ କି ଆମ ପ୍ରଥମେ ଦେଖିପାରିବେ। ଆଉ ଡେରି ନ କରି ଆପ୍ଲିକେସନ୍ଟିକୁ ଓପନ୍ କରିବା। ଆପଣ ସିଧା ପ୍ଲେ ଷ୍ଟୋର୍କୁ ପଳାଇବେ, ଏଠି ମାରିଦେବେ WTMP, ଏଠି ମାରିଦେବେ, ଏଠି ପଳେଇ ଆସିଛି ଆପ୍ଲିକେସନ୍ଟା, ସର୍ଟକଟ୍ରେ ଲେଖିଦେଇଛି। ଆପଣ ଚାହିଁଲେ ମୋ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଥିରୁ ବି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ହେଇସାରିଲା ପରେ ଏଠି ଓପନ୍ରେ ମାରିଦେବେ, ଓପନ୍ରେ ମାରିଦେଇକି ପାସୱାର୍ଡ଼ ଯାହା ସେଟ୍ କରିବା କଥା କରିଦେଇଥିବେ ଆଗରୁ। ଏଠି ଆପ୍ଲିକେସନ୍ଟିକୁ ଏବେ ଅଫ୍ ହେଇଯାଇଛି, ଆପଣ ଏଇଠି ଅନ୍ କରିଦେବେ। ଅନ୍ ଆପଣଙ୍କୁ ସବୁ ପ୍ରୁଫ୍ ଏଇଠି ଦେଖାଇବ, ଦେଖନ୍ତୁ ମୁଁ ବି ଏଠି କରିଥିଲି, ଦେଖନ୍ତୁ କେତେବେଳେ କ'ଣ ଫେସବୁକ୍ ଚଲାଇଥିଲି, ଗ୍ୟାଲେରୀ ଦେଖିଥିଲି, ହ୍ୱାଟ୍ସଅପ୍ ଚଲାଇଥିଲି, ଏଇଟା ସବୁ ଏଠି ଶୋ କରିବ। ଏଠି ଏଠି ଦେଖନ୍ତୁ, ଆପ୍ଲିକେସନ୍ଟିକୁ ଯିଏ ବି ଚଲାଉ ନା କାହିଁକି ଏଇଠି ସବୁ ରେକର୍ଡ଼ ହେଇକି ପ୍ରୁଫ୍ ରହିଯାଇଥିବ। ଏଠି ଆପଣ ଚାହିଁଲେ ତାପରେ ଦେଖିପାରିବେ ଏଇଠି ସବୁ। ଆପ୍ଲିକେସନ୍ଟି ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ କିଛି ଛୋଟ ଛୋଟ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରନ୍ତୁ।